ସହିତ ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ଫଳ ଗଛ ବହୁତ ମାନେ ହେଉଛି ଆମର ଉତ୍ପାଦନ କରିଛନ୍ତି। ଆସନ୍ତୁ ବୁଲି ଦେଖିବା। ଦେଖନ୍ତୁ ବିଭିନ୍ନ ପ୍ରକାର ଆମର ଫୁଲ ଗଛ ବନାହେଇଛି, କେମିତି କେମିତି ଷ୍ଟାଇଲରେ ସେମାନେ ରଖିଛନ୍ତି ସେଇଟା ଦେଖନ୍ତୁ। ଏଇଟା ଆମର ମନି ପ୍ଲାଣ୍ଟ ଟ୍ରି ଆଉ ବାକି ସବୁ ତ ନାଁ କ'ଣ ଜାଣିନୁ। କେବେ ବି ଆସିକି ଆମ ମାନ୍ତ୍ରୀରୁ ଜଷ୍ଟ 2 କିଲୋମିଟର ଜାଗାଟା ଅବସ୍ଥିତ। ଆପଣ ଆସି ଲୋକେସନ୍ ବୁଲିଯିବେ। ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ, ଆପଣ ଆସିକି ଯାଇକି ବୁଲିକି ପଳେଇଯିବେ। ଗଛ ମାନେ ଘର ଆଗରେ ଏଇଟା ରୁହନ୍ତି, ମୁଁ ଦେଖିଛି। କ'ଣ ଗଛର ନାଁ କ'ଣ ଆମେ ଜାଣିନୁ। ଆପଣ ଯଦି ଜାଣିଛନ୍ତି ଆମ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କ'ଣ ଏଇଟା ଗଛର ନାଁ। ଆସନ୍ତୁ ଫୁଲ ଗଛ ଦେଖି ବୁଲିଯିବା। ସବୁ ପ୍ରକାର ମନ୍ଦାର ଫୁଲ ଆପଣ ଯଦି କେଉଁଠି ଦେଖିଥିବେ ତ ଦେଖିଥିବେ। ଏଇଟା ମୁଁ ତ ନୂଆ ଦେଖୁଛି। ଏଇଟା ଆସୁତା ବି ଆସୁନି। ଇଏ ହେଉଛି ଆଲୋ କଲର ମନ୍ଦାର ଗଛ। ଏମିତି ସବୁ ପ୍ରକାର ମନ୍ଦାର ଗଛ ଆମର ଅଛି ଏଠି। ଇଏ ଗୋଟେ ଦେଖନ୍ତୁ ଆମର ରେଡ୍ କଲର ମନ୍ଦାର ଗଛ। ଆଉ ଆଗକୁ ଆସନ୍ତୁ। ଇଏ ହେଉଛି ଆମର ଗୋଲାପ ଗଛ। ବିଭିନ୍ନ ପ୍ରକାର ଏଠି ଫୁଲ ଅଛି, ହ୍ୱାଇଟ୍, ବ୍ଲାକ୍।